ଦୁନିଆ ଯେତେବେଳେ ଜଙ୍ଗଲ ପାଲଟିଯାଏ ମଣିଷ ପଶୁ ହେଇଯାଏ। ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର ଯାହାକୁ ଏ ଦୁନିଆ କହେ ଜାନୁଆର। সারা জীবন প্রতি লোভ আছে তো জাগা ছাড়ি পড়া। ମୋ ବାପୁ ଦେହରେ ହାତ ଦେଇଛ, ମୋ ବାପୁ ଦେହରେ ହାତ ଦେଇଛ ତ ତୁମ ମୁଣ୍ଡ କାଟି କିମା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି। ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛ ନା କିଏ? ଓ ବାପୁ ସାର୍ଟିଫିକେଟ ଦଉଛୁ? ତୁ କିଏ ବେ? ଯାତ୍ରା ଭଳିଆ ନଳିଆ ଡାଇଲଗ ପୁରା ମାରୁଛୁ। ମୁଁ ବାଳ କାଟିଦେବି ତୁ ବାଳ ଲଗେଇକି କଣ? ଆଚ୍ଛା ତୁ କଣ ଯାତ୍ରା ଟାଇଗର ଦୈତାରୀ ପଣ୍ଡା? ଟୋକା ଗୁଡା ମିଶି ଗୋଟେ ବୁଢାକୁ ମାରୁଛ। ପୁରୁଷ ବାପ ତୁ କିଏ? ଯାତ୍ରା ଟାଇଗର ଦୈତାରୀ ନା ତୁ କଣ ତାଙ୍କ ଭିଣେଇ ଦାମା ନା? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡି ବଙ୍କେଇ ପଳେଇ ଯାଏ। ଆମ ସାମ୍ନାରେ ଯେ ଛିଡା ହୋଇଛି ସେଇଟା ଗୋଟେ ସିଂହ। ତୁ ପୁଣି ଗୋଟେ ସିଂହ? ରହ ତ ସିଂହ ପଡିଆ ଛଡଉଛି। ପଇଲା କନା ସିଂହ ବଢିଆ କ୍ୟାରେକ୍ଟର ପାଇଛୁ। କି ବାହାର ଦେଲୁ ରେ?